ମା ଆଉ ଖାଇବ ନା? ଆଉ ଖାଇବ ନା? ଠିକ ଅଛି। ମା ଆଜି ତ ତମର ଜନ୍ମଦିନ ଆଉ କଣ? ମାଙ୍କ ଜନ୍ମଦିନ ମୋ ଜନ୍ମଦିନ ବନିକା କଣ ନେଇକି ଆସିଛି ଦେଖେ। କଣ ଆଣିଛି? ଏଇ ଫୁଲ ଆଣିଛି ଗୋଟେ ଶାଢୀ ନେଇକି ଆସିଛି। ଇରେ ବାବା ତୋ ମା ପାଇଁ ଫୁଲ ନେଇ ପଳେଇ ଆଇଲୁଣି। ହାଁ? ତୋର ଏ ବୁଢୀ ବେଳେ ଜନ୍ମଦିନ ହଉଛି? ସବୁଥର ଛୁଆ କରନ୍ତି ନା। ସବୁଥର ଛୁଆ କମ୍ପୁଛୁ ଆଉ। ଆଜି ଭଲ ତୋର ଜନ୍ମଦିନ, ତୋ ଶାଶୁର ଜନ୍ମଦିନ, ଆଜି ତ ଜନ୍ମଦିନଟା ପୁରା ଜମିବା ଆଉ କଣ। ଆଜି ପୁଣି ମାନେ ଠାକୁରଙ୍କର ଜନ୍ମଦିନ କହିଲେ ଚଳେ। 102 ବର୍ଷ ମାର କହୁନୁ ହାପି ବାର୍ଥଡେ କହ। ତୋ ମାକୁ କହ ଟିକେ ହାପି ବାର୍ଥଡେ ମାମା କହୁନୁ। ହାପି ବାର୍ଥଡେ ମାମା। କିନ୍ତୁ ଗୋଟେ କଥା ଶୁଣିଛ, କେକ୍ ଫେକ୍ କାଟିବୁ ନା ଭାଇ। ତ ନାଲିଆ ଅଜା ପାଇଏ ହେଲା, କେକ୍ ଫେକ୍ କାଟିବୁ ନା। ତୋର ଯାହା କରୁଛୁ କରେ, ଜୀବନ ସାରା କେକ୍ କାଟିନୁ। ଏଇ ସାଥେ ତୋ ଝୁଅ ନାତୁଣୀ ସବୁ କେକ୍ ଫେକ୍ ନେଇଯାଉଛନ୍ତି। ଚଲେଇଛି ବड़ा ଜନ୍ମଦିନ ଫାର୍ସ ଆଉ ଯାଉ ଚାଲିବ ତ ତାକୁ କଣ ବନ୍ଦ କରିପାରିବୁ? ଆମ ଟାଇମରେ ସିନା ବନ୍ଦ କରିଦଉଥିଲେ, ଏଇ ସାଥେ ବନ୍ଦ କରି ହବ ନା। ଯାହା ହଉଛି ଚାଲୁ। ଜନ୍ମ ହେଇକିନା ଆସି 60 ବର୍ଷ ହେଇଗଲାଣି, କେକ୍ କାଟି ନଥିଲୁ, ଆଜି କାଟିବୁ ଆଉ କଣ। ଚାଲୁ ତୋର 61 ଚାଲିଲା ବେଳକୁ ମାର ହଉଛି 102। ଆସିବୁ ଆଜି ଜନ୍ମଦିନରେ କମ୍ପ। କାନ୍ଦନା ନେ ତୋ ମାମାକୁ ଦିଏ। ଯା କହିଦେ ଟିକେ ହାପି ବାର୍ଥଡେ ଟୁ କହିଦେ।